ଆଜି ସ୍ୱାମୀ ବଜାରରୁ ଚିଙ୍ଗୁଡ଼ି ମାଛ ଦେଇକି ମୋତେ କହୁଛନ୍ତି, ଆଜି ଗୋଟେ ଚିଙ୍ଗୁଡ଼ିର ନୂଆ ରେସିପି ବନାଅ। ସବୁବେଳେ ସେ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ଖାଇ ଖାଇକା ମୋତେ ବୋର୍ ଲାଗିଲାଣି। ମୁଁ କହିଲି, କ'ଣ ହେଲା, ତମକୁ ବୋର୍ ଲାଗିଲାଣି? ହଉ, ଠିକ୍ ଅଛି। ଆଜି ମୁଁ ତମ ପାଇଁ ଚିଙ୍ଗୁଡ଼ିରେ ଗୋଟେ ଏମିତି ରେସିପି ବନେଇକି ଖାଇବାକୁ ଦେବି ନା, ତମେ ତ କେବେ ଖାଇନଥିବ, କେବେ ଦେଖି ବି ନଥିବ। ସ୍ୱାମୀ କହିଲେ, କ'ଣ ହେଲା, ତମକୁ ଏମିତି ବି ରେସିପି ଜଣା? ମୁଁ କହିଲି, ହଁ, ତମେ ଏଠି ବସିଥାଅ, ମୁଁ ସାଥେ ସାଥେ ତମ ପାଇଁ ବନେଇକି ଆଣୁଛି। ତ ସାଥେ ସାଥେ ଚିଙ୍ଗୁଡ଼ିକି ଭଲ ଭାବେ ବାଛିକି ଧୋଇକି ତାକୁ କ'ଣ କଲି ନା, ଭଲ ଭାବେ ସିଝା ଆଳୁ, ଅଦା ରସୁଣ ପେଷ୍ଟ ଦେଇ ଗୋଟେ ଚିଙ୍ଗୁଡ଼ି କଷା ପ୍ରସ୍ତୁତ କରିଦେଲି। ତାପରେ ତ ବାସ୍, ଅଣ୍ଡାରେ ଚିଲି ଫ୍ଲେକ୍ସ, ଚୁନ ଚୁନ କରିକି ପିଆଜ, ଗୋଲମରିଚ ଗୁଣ୍ଡ, ଲୁଣ ଦେଇକି ଅଣ୍ଡା ଫେଟିଦେଲି। ତାପରେ ତ ବାଇଗଣକୁ ଗୋଲ ଗୋଲ କରି କାଟିକି ବାଇଗଣର ମଝି ଅଂଶଟାକୁ ଫୋପାଡ଼ିକି ପୁରା ବାଇଗଣର ମଝିକି ପୁରା ଫାଙ୍କା କରିଦେଲି। ତାପରେ ତ ସେଇ ଫାଙ୍କା ଭିତରେ ଅଣ୍ଡାର ଫେଣ୍ଟାଟାକୁ ଦେଇକି, ତାପରେ ଚିଙ୍ଗୁଡ଼ି କଷାଟାକୁ ଦେଇକି ଏପଟ ସେପଟ କରିକି ନେଉଟେଇକି ବନେଇଦେଲି ଟେଷ୍ଟି ବାଲା ଚିଙ୍ଗୁଡ଼ିର ଗୋଟେ ରେସିପି। ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ ଦେଲି ନା, ସ୍ୱାମୀ ତ ପୁରା ହାଁ କରିକି ରହିଗଲେ ଆଉ କହିଲେ, ତମକୁ ଏମିତି ବି ଟେଷ୍ଟି ରେସିପି ଜଣା? ମୁଁ ତ ସତ କହୁଛି, ଆଗରୁ କେବେ ଖାଇନଥିଲି କି ତମର ଏଇ ରେସିପି କେବେ ଦେଖି ବି ନଥିଲି।